ମାଉସୀ ଆପଣଙ୍କ ନାଁ ଟି ଆଗେ କୁହନ୍ତୁ। କେତେ ବର୍ଷ ହେଲା ହେଇଗଲାଣି? 7-8 ବର୍ଷ କ'ଣ ହେଇଗଲା। ଆପଣଙ୍କ ଘରେ କିଏ ଚାକିରି କରିଛନ୍ତି? ଚାକିରି ନୁହଁ, ଛୋଟ ପୁଅଟି ଯାଇଛି ଏବେ କାମ ଚାକିରି ଯେ ଭାଇ ଯାକ ସବୁ ବାଣ୍ଟିକିନି କରିଛନ୍ତି ଆଉ। ଗୋଟେ ଭାଇ ଅଛି, ଆଜି ଜିଲ୍ଲାପାଳ ଭେଟିଲେ, କ'ଣ ଜିଲ୍ଲାପାଳ ଅଭିଯୋଗ ଜଣେଇଲେ କ'ଣ କହିଲେ? ସରପଞ୍ଚ ଏଇଖିନା କହିଲେ ଯେ କହିଲେ ଏବେ ହବନି, ଆଉ ଆମେ କାଗଜ ରଖୁଛୁ, ଦେଖିବା କେଉଁ ଦିନ ହବ, ଏଇଆ କହିଲେ।